पांड्या को कॉल करी बुझिया देखिया से कौन करूची। हाँ रोहित भाई कुह। कौन करचु कि रे? କିଛି ନାହିଁ ଭାଇ ଛୁଆ ସହିତ ଖେଳୁଛି ଆଉ। ଆଉ ତତେ ଗୁଜରାଟର ମୁଖ୍ୟମନ୍ତ୍ରୀ ଡକେଇଛନ୍ ନା କଣ? ହଁ ଭାଇ ଡାକିଛନ୍ତି ଆଉ। ତୋର ସବୁ ମ୍ୟାଚର ବଢିଆ ଖେଳିଲୁ ବେ। ରାଗ ରଖିକି ପିଟିଲ ନା କିଛି? ମୁମ୍ବାଇ ଏଥର ମତେ କିଣିଲାନି ତ ସେଇ ରାଗର ଗୁଡେଇକି ପିଟିନି ଛୁଆ। ନାଳ ଛଡେଇଦେନି। ତମେ ତ ତମର ଈଶାନ କିଶାନକୁ 15 କୋଟି ଦେଇ କିଣିଲ, ମତେ ତ ପଚାରିଲ ନାମ ନେଲ, ଏଥର କ୍ୱାଲିଫାଏ ବି କରିପାରିଲ। ମୋର ସେ ଈଶାନ କିଶାନ ଯାହା ତ ଖେଳିଲା। ଆମେ ଭାବିଥିଲେ ସିଏ ବଢିଆ ଖେଳିବ, ଦେଖିଲା ବେଳକୁ ଫୁସ୍। କହନା କହନା ଭାଇ ତା କଥା। ବେ ଆହୁରି ସେ ଟିମ୍ ଡେଭିଡ୍ ଥିଲା ବୋଲି ଯାହା ହଉ ଢେରୁଡା ମ୍ୟାଚ୍ ପିଟିକି ଜିତେଇ ଦେଲା ବେ। ଆଉ ଏ ବର୍ଷ ମୋ ବ୍ୟାଟର ତ ଗୋଟେ ବୋଲି ବଲ୍ ବାଜିଲାନି। ମୁଁ ମୋ ଜନ୍ମଦିନରେ ଭାବିଥିଲି ବଡ ଜୋର ପିଟିଥାନ୍ତି, ସେଦିନ ବି ପିଟି ପାଇନି। ମୁଁ ଭାବିଥିଲି ତମେ ସେଦିନ ବଡ ଜୋର ପିଟିବ ବୋଲି, ଦେଖିଲା ବେଳକୁ ସେଦିନ ବି ତମେ ପିଟି ପାରିଲନି। ହଉ ସେ କଥା ଛାଡ। ସେ ରାଶିଦ ଖାନ ଆଉ ତାଙ୍କ ଘରକୁ ଯିବନି କି ବେ? ସିଏ ରହିବ ନା କି ସେଇଠି? ସିଏ ଜମା ଆଉ ତାଙ୍କ ଘରକୁ ଯିବା କଥା ନା ଧୁନ ନାହିଁ। ତତେ ଗୋଟେ କଥା ମୁଁ ପଚାରିମି, ତୁ ରାଗିବୁନି ତ ବେ? ନା ରାଗିବିନି, କୁହ ରୋହିତ ଭାଇ। ବେ ଆମ କୋହଲି ସିଏ ତ ତା ସ୍ତ୍ରୀ କି ଷ୍ଟାଡିୟମରେ ଦେଖିଲା ମାନେ ଜଲ୍ଦି ଆଉଟ ହେଇକି ପଳେଇ ଆସେ। ତ ସ୍ତ୍ରୀ କି ଷ୍ଟାଡିୟମରେ ଦେଖିଲା ବେଳକୁ ବଢିଆ ଖେଳୁଛୁ ତ ବେ। ତୋ ସ୍ତ୍ରୀ କି ଏଥର ସବୁ ମ୍ୟାଚରେ ନେଇଯିବୁ, ବୁଝିଲ ନା? ହଁ ପରା ରୋହିତ ଭାଇ, ମୋ ସ୍ତ୍ରୀ କି ଦେଖି ନେଲା ପରେ ତ ମୋର କିସ ହେଇଯାଏ ଆଉ। ବେ କାଲିକି ସେ ବିରାଟ କୋହଲି କଲ୍ କରିମି, ଆଉ 3 ଜଣ ମିଶିକି କଥା ହେବେ।